ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ପ୍ରିୟ ସ୍ମାର୍ଟ ବୟ ପବିତ୍ର। ବର୍ତ୍ତମାନ ମୁଁ ଇନ୍ଦୁପୁର ସ୍ଥିତ ବିରୂପା ବ୍ରିଜରେ ଉପସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ତିନୋଟି ନଈର ସଂଯୋଗ ହୋଇଛି। ଗୋଟା ହେଲା ବିରୂପା ନଈ, ଆଉ ଗୋଟା ହେଲା କେଲୁଅ ନଦୀ, ଯାହାକି ଏକ ଛୋଟ ନଦୀ, ଏବଂ ମୋ ପଛ ସାଇଡ଼ରେ ଦେଖିପାରୁଥିବେ, ଅବଶ୍ୟ ବହୁତ ଦୂରରେ ଟିକେ, କିନ୍ତୁ ତାହା ବ୍ରାହ୍ମଣୀ ନଦୀ ବିରୂପା ନଦୀ ସହିତ ସଂଯୋଗ ହୋଇଛି। ବର୍ତ୍ତମାନ ଏହି ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ନଦୀମାନଙ୍କ ମଧ୍ୟରେ ମଧ୍ୟ କୁମ୍ଭୀରମାନଙ୍କର ଭୟ ଥାଏ। ଆପଣମାନେ ଦେଖୁଥିବେ, ଆମର ନଦୀ ଫୁଲ ହୋଇକି ଆମର ପାଳ ସବୁ ବୁଡ଼ିଗଲାଣି ଏବଂ ବର୍ତ୍ତମାନ ଆମର ବିରୂପା ବ୍ରିଜରେ ସମସ୍ତେ ବୁଲିବାକୁ ଆସିବେ, କାହିଁକି ନା ଯେହେତୁ ଆମର ନଈରେ ପାଣି ବଢ଼ୁଛି, ପାଣି ଦେଖିବାକୁ ଏବଂ ସେ ପାଣିକୁ ଏନ୍ଜୟ କରିବାକୁ ସମସ୍ତେ ଆମ ଗାଁ ଲୋକ ଆସନ୍ତି ଏବଂ ବିରୂପା ବ୍ରିଜରେ ବହୁତ ଭିଡ଼ ହୋଇଥାଏ। ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ମୁଁ ଟିକେ ଲେଟ୍ ସମୟରେ ଆସିଥିଲି। ଆପଣମାନେ ଦେଖିପାରୁଥିବେ, ବ୍ରିଜ୍ ଉପରେ ବର୍ତ୍ତମାନ ଏତେ କେହି ଲୋକ ନାହାନ୍ତି। ତଥାପି ଆପଣମାନେ ଦେଖୁଥିବେ ନଦୀରେ କେତେ ପାଣି। ମୁଁ ଆପଣଙ୍କୁ ସେ ଭିୟୁଟା ବୁଲେଇକି ଦେଖାଉଛି। ଆଜ୍ଞା, ପାଣି ବଢ଼ୁଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଇନ୍ଦୁପୁର ଆସିକି ଆମ ବିରୂପା ବ୍ରିଜକୁ ଆସିକି ଏ ପାଣିର ଉପଭୋଗ କରିପାରିବେ ଏବଂ ଆର ଲାଭ ଉଠାଇ ପାରିବେ। ଇଏ ଆମର ଇନ୍ଦୁପୁର ଦେଇ 14 କୁଲାଟ ଦାଣ୍ଡିସାହି ପୋଲ ଏବଂ କେଡ୍ରାଗଡ଼ ରିଗାଗଡ଼ ଦେଇକି ଏ ନଦୀଟି ସମୁଦ୍ରରେ ମିଶିଛି। ଦେଖନ୍ତୁ କେତେ ଦଳ ଭାସୁଛି। ଆକୁ କୁମ୍ଭୀର କେବେ ବି ଭାବିବେନି। ଦେଖୁଥିବେ, ଯେଉଁ ଝାପ୍ସା ଝାପ୍ସା ଦେଖାଯାଉଛି ତା ବ୍ରାହ୍ମଣୀ ନଦୀର ପାଣି। ଏଇଟା ବର୍ତ୍ତମାନ ବିରୂପା ନଦୀ। କେଲୁଅ ନଦୀଟା ଛୋଟ ନଦୀ। ବର୍ତ୍ତମାନ କେଲୁଅଟା ଛୋଟ ନଦୀ, ଯାହାକି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ସିଏ ବି ମଧ୍ୟ ଆମର ବିରୂପା, ବ୍ରାହ୍ମଣୀ ଏବଂ କେଲୁଅ ନଦୀର ସଂଯୋଗ ଫଳରେ ଆମର ଇନ୍ଦୁପୁରରେ ବାରୁଣୀ ଉତ୍ସବ ପାଳିତ କରାଯାଏ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣ ବନ୍ୟା ହେବା ଫଳରେ ବହୁତ ଜାଗାରେ ଜାଣିପାରୁଥିବେ କୁମ୍ଭୀରର ଆତଙ୍କ, କୁମ୍ଭୀର ତାଙ୍କ ଆତଙ୍କ ଖେଳେଇଥାନ୍ତି, ଆପଣମାନେ କେବେ ବି ନଈକି ଯାଆନ୍ତୁନି। ବନ୍ୟା ଜଳ କମିଲେ ନଈକି ଯାଆନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଏତିକି କହିକି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।